ଯେହେତୁ ତପସ୍ୱିନୀ କୋଉଠି ରହିବେ, କୋଉ ଜାଗାରେ କୋର୍ଟ କହିନାହାନ୍ତି ନା ତଳ କୋର୍ଟ ଯେଉଁ ଚାରି ଚାରିଟା ଅର୍ଡ଼ର କହିଲେ, ଦୁଇଟା ଅର୍ଡ଼ର ଗୋଟେ ଅର୍ଡ଼ର ଯାହା ରହିକିରି ଆସିଲେ, ତା ପରବର୍ତ୍ତୀ ଅବସ୍ଥାରେ ଯେ ଗୋଟେ ଝିଅ ଯାହାକୁ କି ସ୍ୱାମୀ ପରିତକ୍ତା ଝିଅ, ସେ ସ୍ତ୍ରୀ ତାର ଅବସ୍ଥା କ'ଣ, ସେ ଚଳିବ କେମିତି? ଆପଣମାନଙ୍କ ଗଣମାଧ୍ୟମ ସେ ଜାଗାକୁ ଯାଇଛନ୍ତି, ଦେଖେଇଛନ୍ତି କେଉଁ ଅବସ୍ଥାରେ ସିଏ ଅଛନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଧର୍ମର ଜୟ ହେବ ଏବଂ ଭାରତ ବର୍ଷର ଯେଉଁ ନ୍ୟାୟ ପ୍ରକ୍ରିୟା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।